ଦେଖୁଛୁ କି ଆପଣଙ୍କ ଅଧିକାର କିଏ ଦେଲା ଛାତ୍ର ଛାତ୍ରୀଙ୍କ ଜୀବନ ସହିତ ଖେଳିବାକୁ ଆମେ ଏଠି ଗୋଟିଏ କୋଡି ଭୁବନେଶ୍ୱର ଛୁଆ ଆସିନୁ ତିରିଶଟା ଜିଲ୍ଲାରୁ ସମସ୍ତେ ଛାତ୍ର ଛାତ୍ରୀ ଆସି ଏଠି ଏକାଠି ହେଇଛୁ କଣ ପାଇଁ ଆମକୁ ପୋଲିସ ବି କଣ ପାଇଁ ଅବଜେକ୍ସନ କରୁଛି ତାହେଲେ ପୋଲିସ ବି ଏଥର ଇନଭଲ୍ଭ ଅଛନ୍ତି କଣ ପାଇଁ ଆମକୁ ଏଠି ସପୋର୍ଟ କରୁନାହାନ୍ତି ପୋଲିସ ଆମେ ଗୋଟିଏ ଜାଗାରେ ରାଲି କରୁନୁ ତିରିଶଟା ଜିଲ୍ଲାରେ ଆମେ ରାଲି କରିଛୁ ଆମେ ଜବାବ ମାଗ